ଆଙ୍ଗିନୀ ମ୍ୟାଡମ୍, ଆପଣ ଗୁଣ୍ଡାଗିରି କରଉଛନ୍ତି, ଆପଣ ଲୋକ ଲଗେଇକି ଅଭିଯୋଗ ହଉଛି। ଯଦି ଆପଣଙ୍କର ଟିକେ ବି ସମ୍ବେଦନଶୀଳତା ଥାନ୍ତା, ଆପଣ ଜଣେ ମହିଳା ଆଜ୍ଞା, ଏଠି ଜଣେ ବିଧବା ଭଉଣୀର ଆଖିର ଲୁହରେ ପ୍ରଶ୍ନ ପଚାରିଲା ବେଳକୁ କଷ୍ଟ ହଉଥିଲା। ଏଠି ଯେଉଁମାନେ ଗାଁ ଲୋକ, ସେମାନେ ତାଙ୍କ ନିଜ ଲୋକକୁ ହରେଇଛି, କିଏ ଭାଇକୁ ହରେଇଛି, କିଏ ଦାଦାକୁ ହରେଇଛି, କିଏ ସ୍ୱାମୀକୁ ହରେଇଛି, ଛୋଟ ପିଲାଟି ତା ବାପାକୁ ବି ହରେଇଛି। ଏବଂ ଆପଣ ଏତେ ସମ୍ବେଦନହୀନ, ଟିକେ ଏଠିକି ଆସୁନାହାନ୍ତି ନା? ଆପଣଙ୍କର ସସାହସ ନାହିଁ ଯେ ଗାଁ ଲୋକକୁ ସାମ୍ନା କରିପାରିବେ। ଏବଂ ଆପଣଙ୍କ ଲୋକ, ଆପଣଙ୍କର ସୁନାଧର, ଆପଣଙ୍କର ଖାସ ସୁନାଧର ବିଷ ପିଏକି ମାରିଦେଇଥିବାର ସଙ୍ଗୀନ ଅଭିଯୋଗ। ଆଉ ପୁଲିସ ଘଣ୍ଟ ଘୋଡ଼ଉଛି, ପୁଲିସ ଘଣ୍ଟ ଘୋଡ଼ଉଛି ଏଥିପାଇଁ ଯେ ଆପଣ ଚାପ ପକଉଛନ୍ତି। ସେଇଥିପାଇଁ ଏଠିକି ଆସୁନାହାନ୍ତି। ଏ ଭଉଣୀ ସହିତ ଟିକେ ତା କାନ୍ଧରେ ହାତ ଦେଇକି ଏତିକି କହୁନାହାନ୍ତି ଯେ ମୁଁ ତୋ ସହିତ ଅଛି, ତତେ ନ୍ୟାୟ ମିଳିବ? ସେତିକି କହିବାର ସସାହସ ଆପଣ ଜୁଟେଇ ପାରୁନାହାନ୍ତି। ମ୍ୟାଡମ୍ଙ୍କର ସାହସ ନାହିଁ, ପୁରା ଗୁଣ୍ଡା କରିଦେଇ ଚାଲିଛି, ମହାଜନୀ କାରବାର ସେମିତି ଚାଲିଛି। ଆଉ ଆଉ ଯୋଉ କହୁଛନ୍ତି ଯେ ଚାଷୀଙ୍କର ଏତେ ଇନକମ୍ ବଢେଇ ଦେଲୁ, ଚାଷୀଙ୍କ ବଳ କାଳିଆ ଟଙ୍କା, ତ ଏସବୁ ମିଛ, ଦେଇଥିଲେ ତ ଜୀବନ ଯାଇନଥାନ୍ତା। ତାର ସବୁବେଳେ ସେମିତି ଚାଲୁଛି, ମହାଜନୀ କାରବାରରେ ତାର ରାଜନୀତି ଚାଲୁଛି। ଟ୍ରାକ୍ଟର ବି ରଖିଛି, ବାଲି ପକା ବୋଲେ 5 ଟଲି ବାଲି ପକା ବୋଲେ 6 ଟଲି ବାଲି ଲେଖୁଛି, ତାପରେ ଫୁଲ ଦାଗିରି କରୁଛି, ପୁଲିସକୁ ହାତରେ ରଖିଛି। କାଲି ଶବ ସାମ୍ନାକୁ, ଥାନା ସାମ୍ନାକୁ ନ ଆଣିକି ଆଗରୁ ଗେଟ୍ ବନ୍ଦ କରାଇଥିଲା ସେଇ ସୁନାଧର। ଟିକେ ଭଉଣୀ ମାନଙ୍କ ରିଆକ୍ସନ ନବା, ଏଠି କିଛି ଭଉଣୀ ଅଛନ୍ତି ଆଜ୍ଞା? ଏଇ ଘଟଣା ପରେ ଡର ଲାଗୁଛି? ଆପଣ ଘରେ ଅଛନ୍ତି, ଡର ଲାଗୁଛି? ହଁ, ନାଇଁ ହେଟା କି କାହିଁ ଡର, ମୁଁ ଆମେ ଏଠି ଯୋଉ ଆଜ୍ଞା ଆଜ୍ଞା ହଁ କଣ କହିବେ, କେମିତି ସବୁ ମହାଜନୀ କାରବାର ହଉଛି ଆଜ୍ଞା? ଟିକେ ଟିକେ ଧରୁଛନ୍ତି କହିବାର, ସବୁ ତ ଏନ୍ତା ଅନ୍ୟାୟ ଅତ୍ୟାଚାର ଆଜ୍ଞା। ଏ ପୁରା ଗାଁରେ, ଏ ପୁରା ଗାଁରେ ଅସନ୍ତୋଷ। ଏବଂ ଯୋଉ କଥା, ଇଏ କେମିତି ସବୁ ମହାଜନୀ ମୋର 3.5 ଏକର ଜମି ସବୁ ନେଇ ଠକେ ଭଣି କରି ସବୁ ସୁନାଧର ସାରିଆ ଜମି ଜମିନ ସବୁ ନେଇ ଜମିଟା ଦୁଇ ଲେଖିକରି ଭୂମିହୀନ ମଛୁଆ ଯୋଉ କଥା ଆସୁଛି ଯେ ସ୍ନେହାଙ୍ଗିନୀ ମ୍ୟାଡମ୍, ମୁଁ ପୁଣି ଥରେ ଆପଣଙ୍କୁ କହୁଛି ମ୍ୟାଡମ୍, ଆପଣ ଜଣେ ସମ୍ବେଦନହୀନ ରାଜନେତା, ଆପଣଙ୍କ ପାଖରେ ସମ୍ବେଦନଶୀଳତା ନାହିଁ, ନହେଲେ କାନ୍ଦୁଥିବା ଏ ଭଉଣୀ ପାଖରୁ ଆସିକି ଆଖିର ଲୁହ ପୋଛିକି ଆପଣ କହିଥାନ୍ତେ ଯେ ତତେ ଜଷ୍ଟିସ୍ ମିଳିବ, ତତେ ନ୍ୟାୟ ମିଳିବ। କିନ୍ତୁ ଆପଣ ସେତିକି କହିପାରିଲେନି, ଆପଣଙ୍କ ପାଖରେ ସସାସ ନାହିଁ। ସମୟ ଛୋଟ, ବ୍ରେକ୍ର ରୋକଟୋକ୍ରେ ବ୍ରେକ୍ ପରେ ଆସିବା। ଏଠି ଆହୁରି ଲୋକ ଅଛନ୍ତି ଯେଉଁମାନଙ୍କ ଭିତରେ ଅସନ୍ତୋଷର ବହ୍ନି ଜଳୁଛି, ଏଇଥିପାଇଁ ଗୁଣ୍ଡାଗର୍ଦ୍ଦିର ଶିକାର ସେମାନେ ହେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।